ପୁଣି ଜେଲ୍ ଯାଇ ପାରନ୍ତି ପ୍ରଦୀପ ପାଣିଗ୍ରାହୀ। ଭୃଗୁବକ୍ସି ପାତ୍ର ଖୋଲିଲେ ପ୍ରଦୀପଙ୍କ ଅସଲ ମୁଖା। ପ୍ରଦୀପ ପାଣିଗ୍ରାହୀଙ୍କ ପାଇଁ ପୁଣି ବଢ଼ିଲା ଅଡୁଆ। ଦର୍ଶକ ବନ୍ଧୁ, ବିଜେପି ଉପରେ ବର୍ଷିଲେ ଭୃଗୁ, କହିଲେ ଅପରାଧୀଙ୍କୁ କରିଛି ବିଜେପି ପ୍ରାର୍ଥୀ। ଭୃଗୁ ହେଉଛନ୍ତି ବ୍ରହ୍ମପୁରର ବିଜେଡି ଲୋକସଭା ପ୍ରାର୍ଥୀ। ପୁଣି ବିଜେପି ଉପରେ ବର୍ଷିଲେ ଭୃଗୁବକ୍ସି ପାତ୍ର, ବିଜେପି ପ୍ରାର୍ଥୀ ଚୟନକୁ ନେଇ ସମାଲୋଚନା କଲେ ଭୃଗୁ। କହିଲେ ରାଜ୍ୟ ବିଜେପିର ପ୍ରଥମ ଟିକେଟ୍ ବଣ୍ଟନ ଏବଂ ପ୍ରାର୍ଥୀ ଚୟନରେ ପ୍ରଥମ ମାପଦଣ୍ଡ ହେଉଛି ଅପରାଧୀ ପୃଷ୍ଠଭୂମି। ଯାହାର ଅପରାଧିକ ମାମଲା ରହିଛି ସେଭଳି ଲୋକଙ୍କୁ ପ୍ରାର୍ଥୀ କରି ଭୋଟରଙ୍କ ମୂଲ୍ୟବାନ ଭୋଟ୍ ଏବଂ ଭାବନା ସହିତ ଛଳନା କରୁଛି ବିଜେପି। ଏଥିରୁ ଦଳର ମନୋଭାବ ସ୍ପଷ୍ଟ ପ୍ରମାଣିତ ହେଉଛି ବୋଲି ଏକଥା କହିଛନ୍ତି ବିଜେଡିର ବ୍ରହ୍ମପୁର ପ୍ରାର୍ଥୀ ଭୃଗୁବକ୍ସି ପାତ୍ର। ବ୍ରହ୍ମପୁର ଲୋକସଭା ମଣ୍ଡଳୀରେ ବିଭିନ୍ନ ସ୍ଥାନରେ ପ୍ରଚାର ବେଳେ ଏହି ମତ ପ୍ରକାଶ କରିଛନ୍ତି ପ୍ରତିପକ୍ଷ ବିଜେପି ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀ। ଏବଂ ବିଭିନ୍ନ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେପି ପ୍ରାର୍ଥୀଙ୍କୁ ନେଇ ଭୃଗୁ ଏଭଳି ମନ୍ତବ୍ୟ ଦେଉଛନ୍ତି, ଭୋଟରଙ୍କ ବହୁମୂଲ୍ୟ ଭୋଟ୍ ପାଇଁ ନିର୍ବାଚିତ ହେବା ପରେ ଲୋକଙ୍କୁ ସେବା ପ୍ରଦାନ କରିବା ପରିବର୍ତ୍ତେ ନିଜ ଲୋକଙ୍କୁ ଠକି ନିଜ କାର୍ଯ୍ୟାଳୟରେ ଦୀର୍ଘଦିନ ଜେଲ୍ରେ କଟାଇଛନ୍ତି। ବର୍ତ୍ତମାନ ସେ କୋର୍ଟଠାରୁ ସର୍ତ୍ତମୂଳକ ଜାମିନରେ ମୁକୁଳିଛନ୍ତି। ଆଜି ବି ମାମଲା ବିଚାରାଧୀନ ଅଛି। ଅଭିଯୋଗର ସବୁ ତଥ୍ୟ ଏବଂ ପ୍ରମାଣ ରହିଥିବାରୁ ଯେକୌଣସି ମୁହୂର୍ତ୍ତରେ ପୁଣି ଜେଲ୍ ଯାଇ ପାରନ୍ତି ପ୍ରଦୀପ। ଏଣୁ ଏଭଳି ଜଣେ ବ୍ୟକ୍ତିଙ୍କୁ ଚିନ୍ତାଶୀଳ ଭୋଟରମାନେ ଭୋଟ୍ ଦେଇ ନିର୍ବାଚିତ କରିବାକୁ ଚାହିଁବେ କି ବୋଲି ପ୍ରଶ୍ନ କରିଛନ୍ତି ବିଜେଡି ପ୍ରାର୍ଥୀ ଭୃଗୁବକ୍ସି ପାତ୍ର। କେବଳ ପ୍ରଦୀପ ନୁହନ୍ତି, ବ୍ରହ୍ମପୁର ଲୋକସଭା କ୍ଷେତ୍ରରେ ଥିବା 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ଏକାଧିକ ପ୍ରାର୍ଥୀଙ୍କ ବିରୋଧରେ ଏକାଧିକ ଅପରାଧିକ ମାମଲା ରହିଥିବା ସୂଚନା ମଧ୍ୟ ଦେଇଛନ୍ତି ଭୃଗୁବକ୍ସି ପାତ୍ର। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ। ହ୍ୟାଲୋ ପ୍ଲସ୍ ଟୁ ଏକ୍ଜାମିନେଜ୍ ଆଇଏଏସ୍ ଅଫିସର ହେବାକୁ ଚାହାନ୍ତି କି? ତେବେ TSG ଗୁରୁକୁଳରେ ଯୋଗ ଦିଅନ୍ତୁ। ପ୍ଲସ୍ ଥ୍ରୀ ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।